ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଇତିହାସର ଆଲୋଚନା କରିବା। 1 ନମ୍ବର, ବ୍ରିଟିଶ ଭାରତର ମୁଖ୍ୟ ଶାସକକୁ କ'ଣ କୁହାଯାଉଥିଲା ଓ ସେ କାହାର ପ୍ରତିନିଧି ଭାବେ ଶାସନ କରୁଥିଲେ? ଉତ୍ତର, ଭାଇସରୟ। ସେ ବ୍ରିଟେନ ରାଜା ଓ ରାଣୀଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। 2 ନମ୍ବର, ମିଳନ ପତ୍ରରେ କେଉଁମାନେ ସ୍ୱାକ୍ଷର କରିଥିଲେ? ଉତ୍ତର, ଭାରତ ସରକାର ଓ ଦେଶୀୟ ରାଜା। 3 ନମ୍ବର, କେଉଁ କେଉଁ ରାଜ୍ୟ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲେ? ଉତ୍ତର, ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର। ଅପରେସନ୍ ଗୁଲମାର୍ଗ କେଉଁ ରାଜ୍ୟ ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି କାଶ୍ମୀର। 5 ନମ୍ବର, କେଉଁ ଆଇନ ଅନୁଯାୟୀ ଲାଦାଖ ଗଠନ ହେଲା? ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ 2019 ଅନୁସାରେ ଜାମ୍ମୁ ଓ କାଶ୍ମୀରକୁ ବିଭାଜନ କରି ଜାମ୍ମୁ ଓ କାଶ୍ମୀର ଏବଂ ଲାଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ ହେଲା। ପ୍ରଜାମଣ୍ଡଳ କ'ଣ? ପ୍ରଜାମଣ୍ଡଳ ହେଉଛି ଦେଶୀୟ ରାଜ୍ୟରେ ବସବାସ କରୁଥିବା ପ୍ରଜାମାନଙ୍କର ଏକ ସଂଗଠନ। 7 ନମ୍ବର, ଦେଶୀୟ ରାଜ୍ୟ ସମ୍ମୁଖ ବିଭାଗର ପ୍ରମୁଖ ସଚିବ କିଏ ଥିଲେ? ଉତ୍ତର ହେଉଛି ଭି ପି ମେନନ। 8 ନମ୍ବର, ହିମାଚଳ ପ୍ରଦେଶ କିପରି ଗଠନ ହେଲା? ଉତ୍ତର, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହେଲା। 9 ନମ୍ବର, ପ୍ରଥମେ ପ୍ରଜା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଉତ୍ତର, ଢେଙ୍କାନାଳ। 10 ନମ୍ବର, ଅନ୍ତଃକ୍ଷେତ୍ର କ'ଣ? ଗୋଟିଏ ରାଷ୍ଟ୍ର ମଧ୍ୟରେ ଥିବା ଅନ୍ୟ ରାଷ୍ଟ୍ରର ଶାସନାଧୀନ ଅଞ୍ଚଳଗୁଡ଼ିକୁ ଅନ୍ତଃକ୍ଷେତ୍ର କୁହାଯାଏ। 11 ନମ୍ବର, ତୃତୀୟ ପଞ୍ଚବାର୍ଷିକ ଯୋଜନା ବିଶେଷ ଫଳପ୍ରଦ ହେଲା ନାହିଁ କାହିଁକି? ଉତ୍ତର, 1962ରେ ଚୀନର ଭାରତ ଉପରେ ଆକ୍ରମଣ ଓ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ତୃତୀୟ ପଞ୍ଚବାର୍ଷିକ ଯୋଜନା ବିଶେଷ ଫଳପ୍ରଦ ହେଲା ନାହିଁ। 12 ନମ୍ବର, ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉତ୍ତର, ଦାରିଦ୍ର୍ୟ ଦୂରୀକରଣ। 13 ନମ୍ବର, ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କିଏ କେଉଁଠାରେ ଶୁଭାରମ୍ଭ କରିଥିଲେ? 1951 ଅଗଷ୍ଟ 18ରେ ଭାରତର ତତ୍କାଳୀନ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କଲାମ ଆଜାଦ ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ। ଭାବା ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଟ୍ରମ୍ବେ। 15 ନମ୍ବର, ଭାରତ କେତେ ଥର କେଉଁଠାରେ ପରମାଣୁ ବୋମା ପରୀକ୍ଷଣ କରିଛି? ଦୁଇଥର, ରାଜସ୍ଥାନ ପୋଖରାନଠାରେ। 16 ନମ୍ବର, ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? କେରଳର ଥିରୁବନନ୍ତପୁରମଠାରେ ଅବସ୍ଥିତ। 17 ନମ୍ବର, ଭାରତର କୃତ୍ରିମ ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ରର ଆରଭିଠାରେ ଅବସ୍ଥିତ। 18 ନମ୍ବର, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଓ ଏହା କେବେ ମହାକାଶକୁ ପ୍ରେରଣ କରାଯାଇଥିଲା? ଉତ୍ତର, ଆର୍ଯ୍ୟଭଟ୍ଟ। 1975 ଏପ୍ରିଲ 19ରେ ଏହା ମହାକାଶକୁ ପ୍ରେରଣ କରାଯାଏ। 19 ନମ୍ବର, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ ଓ ଏହା କେବେ ମହାକାଶକୁ ପ୍ରେରଣ କରାଗଲା? ଆପଲ, 1981 ଜୁନ 19। ଭାରତର ଉପଗ୍ରହ ପ୍ରେରଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା। ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।